ବଡ଼ ବଡ଼ ଆଇଟି କମ୍ପାନୀଗୁଡ଼ିକ ଉପରେ କଟକଣା ଲଗାଉଛି ଚୀନ୍। ଅଲିବାବା ଗ୍ରୁପ୍ ଓ ଟେନ୍ସେଣ୍ଟ କମ୍ପାନୀ କମ୍ୟୁନିଷ୍ଟ ସରକାରର ଟାର୍ଗେଟ୍ରେ। କାର୍ଯ୍ୟକଳାପ ଓ ଆର୍ଥିକ କ୍ଷେତ୍ରରେ ପୁଞ୍ଜି ବିନିଯୋଗ ଉପରେ ଲଗାଇଲା ରୋକ। ଚୀନ୍ରେ କାମ କରୁଥିବା ଟେକ୍ନୋଲୋଜି କମ୍ପାନୀମାନଙ୍କ ପାଇଁ ଖରାପ ସମୟ ଆସିଯାଇଛି। ସେମାନଙ୍କର ସମସ୍ୟା କମ୍ ହେବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଏବେ ଚୀନ୍ର କମ୍ୟୁନିଷ୍ଟ ସରକାର ତା'ର ଟେକ୍ନୋଲୋଜି କମ୍ପାନୀମାନଙ୍କ ଉପରେ କଟକଣାକୁ ଜୋରଦାର କରି ସେମାନଙ୍କ ପାଇଁ ନୂଆ ନିର୍ଦ୍ଦେଶନାମା ଜାରି କରିଛି। ଏହି ବଡ଼ ବଡ଼ ଟେକ୍ନୋଲୋଜି କମ୍ପାନୀ ମଧ୍ୟରେ ଜ୍ୟାକ୍ ମାଙ୍କ ଅଲିବାବା, ଟେନ୍ସେଣ୍ଟ, ଟିକ୍ଟକ୍ର ମାଲିକ ବାଇଟ୍ ଡ୍ୟାନ୍ସ ସାମିଲ ଅଛନ୍ତି। କିଛି ଆନ୍ତର୍ଜାତିକ ମିଡିଆ ରିପୋର୍ଟରେ କୁହାଯାଇଛି ଯେ ଚୀନ୍ର ରାଷ୍ଟ୍ରୀୟ ବିକାଶ ଓ ସଂସ୍କାର କମିଶନ, ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍ ଫର୍ ମାର୍କେଟ୍ ରେଗୁଲେସନ୍ ଓ ଚୀନ୍ର ସାଇବର ସ୍ପେସ୍ ଆଡମିନିଷ୍ଟ୍ରେସନ୍ ସମେତ 9 ଅଲଗା ଅଲଗା ବିଭାଗ ପକ୍ଷରୁ ଏକ ମିଳିତ ବକ୍ତବ୍ୟ ଜାରି କରାଯାଇଛି। ଏଥିରେ କୁହାଯାଇଛି ଯେ ଅନ୍ଲାଇନ୍ ସେକ୍ଟରର ବିକାଶକୁ ଭଲ ଭାବରେ ନିୟନ୍ତ୍ରିତ କରାଯିବ। ନୂଆ ନିର୍ଦ୍ଦେଶନାମାରେ ଏହି କମ୍ପାନୀମାନଙ୍କର କାର୍ଯ୍ୟକଳାପ ଓ ବିତ୍ତୀୟ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ନେଇ କଟକଣା ଲଗାଯାଇଛି। ଏହି ନିର୍ଦ୍ଦେଶନାମା ଅଲିବାବା ଓ ଟେନ୍ସେଣ୍ଟ ଭଳି କମ୍ପାନୀମାନଙ୍କ ପାଇଁ ବଡ଼ ଝଟକା ବୋଲି କୁହାଯାଇଛି। ଏହା ପୂର୍ବରୁ ମଧ୍ୟ ଚୀନ୍ର କମ୍ୟୁନିଷ୍ଟ ସରକାର ତାଙ୍କ ଦେଶର ଏହି ବଡ଼ ଟେକ୍ନୋଲୋଜି କମ୍ପାନୀ ଅଲିବାବା ଗ୍ରୁପ୍ ଓ ଟେନ୍ସେଣ୍ଟ ହୋଲ୍ଡିଂ ସହିତ ଅନ୍ୟ କମ୍ପାନୀଗୁଡ଼ିକ ଉପରେ ବିପୁଳ ମାତ୍ରାରେ ଜୋରିମାନା ଲଗାଇଥିଲେ। କର୍ପୋରେଟ୍ ଅଧିଗ୍ରହଣର ସୂଚନା ଦେବାରେ ବିଫଳ ହେବା କାରଣରୁ ଏହି ଯୋଜନା ଲଗାଯାଇଥିବା କମ୍ୟୁନିଷ୍ଟ ସରକାର ତରଫରୁ କୁହାଯାଇଥିଲା। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବେଜିଂ 2020ର ଶେଷ ଭାଗରେ ଟେକ୍ନୋଲୋଜି କମ୍ପାନୀମାନଙ୍କର ଏକାଧିକାର ବିରୋଧୀ, ଡାଟା ସୁରକ୍ଷା ଓ ଅନ୍ୟ ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ କରିଥିଲା। କମ୍ୟୁନିଷ୍ଟ ପାର୍ଟିକୁ ଲାଗୁଛି ଯେ ଏହି କମ୍ପାନୀମାନେ ଅଧିକ ଶକ୍ତିଶାଳୀ ହୋଇଯାଉଛନ୍ତି। ସେମାନଙ୍କର ଏହି ଶିଳ୍ପରେ ଖୁବ୍ ଅଧିକ ନିୟନ୍ତ୍ରଣ ହୋଇଯାଇଛି, ତେଣୁ କମ୍ୟୁନିଷ୍ଟ ସରକାର ତାଙ୍କ ବିରୁଦ୍ଧରେ କଟକଣା ଲଗାଉଥିବା ବିଶେଷଜ୍ଞମାନେ କହିଛନ୍ତି। ଡକ୍ଟର ସମନ୍ୱୟ ନନ୍ଦଙ୍କ ଇନ୍ପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।